ଏହି କେବଳ ମନୋରଞ୍ଜନ ପାଇଁ କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ ରହିଥା ଟିକେ ଧନ ମୁଁ କହିଦେଇକି ଯାଉଛି ହ୍ୟାଲୋ ହାଏ ନମସ୍କାର ମୁଁ ମନୋଜ ମା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ ସମସ୍ତେ ଚାଲନ୍ତୁ ଏବେ ଆରମ୍ଭ କରିବା ରଖ ଚାଲ କହଲା ଯାଉଛି କହିବି ଚାଲ ଚାଲ କହିବି ଏଥର ଏଇ କଥା କହିବା ପାଇଁ ଏତେ ବ୍ୟସ୍ତ କରୁଛୁ ମୁଁ ଏଇନେ କିଛି କହିପାରିବିନି ମୁଁ ଡ୍ୟୁଟିରେ ଅଛି ଡ୍ୟୁଟିରୁ ଆସିଲେ ତୋର ମୋର କଥାବାର୍ତ୍ତା ଚାଲ ମୁଁ ପ୍ରିୟରାଜ ଆଉ ମୁଁ ୱେଲକମ୍ କରୁଛି ଏଇ ଘନ ଜଙ୍ଗଲ ବନକୁ ମୁଁ ମିଷ୍ଟର ମନୁ ମୁଁ ୱେଲକମ୍ କରୁଛି ଧାନ ବିଲକୁ ଏଇଠି ଯଦି ଆସିବ ତ ଏଇଠି ଫ୍ରିର କୁତୁବ ମିନାର ଦେଖତେ କି ମିନାର ଦେଖିବାକୁ ମିଳିବ କୁତୁବ ମିନାର ସେଇଟା ପୁଣି କ'ଣ ପାଇ ନେଇ ତ ହେଲା ତମର ହେଲା ପଇସା ଦେଇକି ଯାଇକି ବି କୁତୁବ ମିନାର ଦେଖିପାରିବ ଆମେ ତ ପଇସା ଦେଇକି କୁତୁବ ମିନାର ଦେଖିବୁ ତୁ କାଇଁ ଏଠି ଦେଖଉଛୁ ତୁ ପଳା ଏଠୁ ଘରକୁ ଆଉ ଦେଖିବା ଦରକାର ସିଧା ଘରକୁ ଯା ବୁଝିଲା ନା ନାଇଁ ତୁ ଠିଆ ହବୁ ପାହାଡ଼ ଉପରେ ଆମେ କ'ଣ ଦେଖିବୁ ପାହାଡ଼ ତଳୁ ମୁଁ ଡ୍ୟୁଟି ସାରିକି ଆସିଲି ଏଥର କ'ଣ କହିବା କଥା କହ ଆଉ ଡେରି କରନା କହ ବାହାବାରେ କ'ଣ ଅଛି ବାହାବାରେ କ'ଣ ଅଛି ଏଇ କଥା ବାହାବାରେ କ'ଣ ଅଛି ତୁ ସିନା ବାହା ହେଲେ ଜାଣିବୁ ତୁ ତ ବାହା ହେଇନୁ ଜାଣିବୁ କ'ଣ ହେଲେ ଗୋଟେ କେ ଅଛି ଆଲୋ ସେ କେଣ୍ଟା ପୁଣି କ'ଣ ମତେ ରୋଷେଇ ଆସେନି କ'ଣ କହିଲୁ କ'ଣ କହିଲୁ ରୋଷେଇ ଆସେନି ମତେ ରୋଷେଇ ଆସେନି ଆଲୋ ତୁ ରୋଷେଇ ପାଇଁ ଜମା ଚିନ୍ତା କରନା ରୋଷେଇ ନ ଶିଖିବା ପର୍ଯ୍ୟନ୍ତ ମୁଁ ପଛେ ହୋଟେଲରୁ ଆଣିଦେବି ତୁ ଖାଇବୁ କିନ୍ତୁ ପରେ ରୋଷେଇ ଶିଖିବୁ ବାହା ହେଇଯା ଜଲ୍ଦି ଆଗ ଲୋ ବୟସ ନହେଲେ ଚାଲିଯିବ ଜଲ୍ଦି ବାହା ହେଇଯା ଆଲୋ ସିଏ ତ ବାହା ହବନି ବୋଲି ମନା କରୁଥିଲା ତାକୁ ବୁଝେଇଦେଲି ସିଏ କହିଲା ବାହାବି ଆଉ ତୁ କାଇଁ ମତେ ଲୁଚି ଲୁଚି ଦେଖୁଛୁ ତୁ ବି କୋଉ ଟୋକା ହାତ ସେଟିଂ ହେଇକି ପଳା ଆଉ ଦେଖିବା ପଡିବନି ଲୁଚି ଲୁଚି ଆଲୋ ଆଲୋ ଏଠି କ'ଣ ଇଏ ପାଇପ୍ ଗଳଉଛି ଶଳା ଅବାଗିଆରେ ବାଜିଯିବ ଯେ ଟେକା ହେଇକି ମେଡିକାଲ ସେମିତି ଯିବୁ ଶଳା ବା ହେଇ ପାଇଲୁନି ବୋଲି କ'ଣ ଚୋରି କରି ପାଇପି ଗଳଉଛୁ ତତେ ଆଉ କିଛି ମିଳିଲାନି ନାମ ନବୁ ଯେ ରହ ଏଠେଇ ଇଏ ବା ହେଇ ପାଇଲାନି ବୋଲି ଲୁଚିକି ପାଇପି ଗଳଉଛୁ ନାମ ନବୁ ଯେ ଶଳା ଅବାଗିଆରେ ଗଳିଯିବ ସେମିତି ଟେକା ହେଇକି ମେଡିକାଲ ଯାଇ ଡକ୍ଟର ପାଖକୁ ଯିବୁ ପାଇପି ସହକାରେ ତୁ ବି ଯିବୁ ଶଳା ଲୋକ ହସିବେ ରହ ତୋ ଆଗରେ ଦେଖେଇଲେ ତୁ କଣଟା ତାଡ଼ିବୁ ବେ ମୋ ଆଗରେ ଦେଖେଇବୁ କାଟିବା ପାଇଁ ରଖିଛୁ କଇଁଚି ନା ପଠେଇବା ନଥିବ ତୋ ପାଖରେ ନଥିବ ମତେ ପଠେଇବାକୁ ପଡିବ କହିଲା କାଟିଦେବି ଚାଲ ସେଇ ଝିଅ ମାନେ ତୁ ନୁହେଁ ତ ହଉ କହ ଆଗକୁ କହ ବହୁତ ଭଦ୍ର ଦେଖେଇବନ୍ତି ଯୋଉମାନେ ଟୋକାଙ୍କ ସହ ଓୟ ଯାଇ ଶାନ୍ତି ସହ ବାନ୍ତି ବି କରନ୍ତି ସିଏ ଝିଅ ନୁହେଁ ତୁ ଭାରି ଭଦ୍ରଟା ଆଉ ସିଏ ଓ ଆଇ ଓ ଯାଇ ବାନ୍ତି କଲେ ତୁ କ'ଣ କିଆ ବୁଦା ମଳେ ଯାଇ ବାନ୍ତି କରୁଛୁ ଚାଲ ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଟାଇ ଦେବେ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ରେ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ ଯାହାକି ଆମେ ସର୍ବପ୍ରଥମେ ଯେଉଁ ଭିଡ଼ିଓଟି ବନେଇବୁ ଆପଣମାନେ ପାଇପାରିବେ